ନମସ୍କାର ସାଙ୍ଗମାନେ, ଆଜି ପିଉ ମାମାର ସ୍କୁଲ ଗାଡ଼ି ଆସିଲାନି ତ ସେ ତାଙ୍କ ବାପାଙ୍କ ସହିତ ଏଠି ସ୍କୁଲ ଗଲେ। ସ୍କୁଲରୁ ଆସିବା ପରେ ମହାରାଣୀ ଟିକେ ଟିଭି ଦେଖିଲେ ଆଉ ଗାଧୁଆ ପାଧୁଆ ସାରିଦେଇ ଆମେ ସମସ୍ତେ ଏଠି ବସି ପଡ଼ିଲୁ ଦିନର ଖାଇବାଟି ଖାଇବା ପାଇଁ। ସାଙ୍ଗମାନେ, ଦୀର୍ଘ ମାସ ପରେ ସୂର୍ଯ୍ୟ ଦେବତାଙ୍କର ଆଜି ଆଗମନ ହେଲା। ହେଲେ କ'ଣ କରିବା, ଇନ୍ଦ୍ର ଦେବତା ଆଉ ସୂର୍ଯ୍ୟ ଦେବତାଙ୍କ ମଧ୍ୟରେ ତ ଘମାଘୋଟ ଲଢ଼େଇ ଚାଲିଛି। କେତେବେଳେ ଇନ୍ଦ୍ର ଦେବତା ରାଜ କରୁଛନ୍ତି ତ ଆଉ କେତେବେଳେ ସୂର୍ଯ୍ୟ ଦେବତା, ତାଙ୍କର ଲଢ଼େଇ ତ ଅନବରତ ଚାଲିଛି। ହେଲେ ମୁଁ ଏଠି ପବନ ଦେବତାଙ୍କୁ ମୁଣ୍ଡିଆ ମାରି କହିଲି, ପ୍ରଭୁ ପବନ ଦେବତା, ଆପଣ ଏମିତି ଅନବରତ ବହୁଥାନ୍ତୁ। ଏମିତି କହି ସବୁ କପଡ଼ା ଗୁଡ଼ିକ ଘର ବାରଣ୍ଡାରେ ଶୁଖେଇଦେଲି। ତଳକୁ ଆସିଗଲି ଆଉ ଭାବିଲି, ରିଲ୍ସ ଦେଖି ସମସ୍ତେ ଏମିତି ଚୁଟକି ମାରି ମ୍ୟାଜିକ୍ କରି ସବୁ କାମ ଚଟାପଟ କରୁଛନ୍ତି, ମୁଁ ବି ମ୍ୟାଜିକ୍ଟି ଆପ୍ଲାଏ କଲି। ହେଲେ କ'ଣ ହେବ, କାମ କଲାନି, ସବୁ କାମ ମୋତେ ହିଁ କରିବାକୁ ପଡ଼ିଲା। ତ ଆମେ କ'ଣ ଶ୍ରୀମତୀ କେଉଁ କାମରେ କମ୍ କି? ଭାବିଲି ଆଉ ଥରେ ମ୍ୟାଜିକ୍ଟାକୁ ଆପ୍ଲାଏ କରିବି ତ କପଡ଼ା ଭାଙ୍ଗିବାରେ ମ୍ୟାଜିକ୍ଟିକୁ ଆପ୍ଲାଏ କଲି। ଆବ୍ରାକା ଡାବ୍ରାକା ଗିଲି ଗିଲି ଛୁ। ଆରେ ବା, କପଡ଼ା ଭାଙ୍ଗିବାରେ ତ ମ୍ୟାଜିକ୍ଟି ବହୁତ ଭଲ କାମ କଲା। ଦେଖିଲେ ତ ସାଙ୍ଗମାନେ, ମୁଁ କେମିତି ଚୁଟକି ମାରି ସବୁ କାମ ଚଟାପଟ କରିଦେଲି। ଆପଣମାନେ ଏମିତି ଚୁଟକି ମାରି ସବୁ କାମ ଚଟାପଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।